ବିଶ୍ୱ କୀର୍ତ୍ତିମାନ ଅର୍ଜିଛି କେନ୍ଦୁଝରର ବଳଦେବ ଜୀଉଙ୍କ କାଠରଥ। 72 ଫୁଟ ଉଚ୍ଚତା ଓ 45 ଫୁଟ ଗୋଲେଇ ବିଶିଷ୍ଟ ଏହି ରଥ ପୂର୍ବରୁ 3ଟି ରେକର୍ଡର ଅଧିକାରୀ ହୋଇଥିବା ବେଳେ ଏବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇ ଗୌରବ ବଢ଼ାଇଛି। ୧୬୭୧ ଖ୍ରୀଷ୍ଟାବ୍ଦରେ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ଦ୍ୱାରା ନିର୍ମିତ ଏହି 500 ବର୍ଷ ପୁରୁଣା ମନ୍ଦିରର ଅନେକ ବୈଶିଷ୍ଟ୍ୟତା ଥିବାବେଳେ ବିଶ୍ୱର ସବୁଠୁ ବଡ଼ ରଥ ଭାବରେ ଏଠାକାର ରଥକୁ ପୁଣି ମିଳିଛି ସମ୍ମାନ। ଉଚ୍ଚତମ ରଥ ଭାବେ ମିଳିଥିବା ପ୍ରମାଣପତ୍ରକୁ ସହରବାସୀଙ୍କ ଉପସ୍ଥିତିରେ ଅନାବରଣ କରିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ଆୟୋଜିତ ଏକ ସ୍ୱତନ୍ତ୍ର ସଭାରେ ଜିଲ୍ଲାପାଳ ମହାପ୍ରଭୁଙ୍କ ରଥକୁ ଏଭଳି ସ୍ୱୀକୃତି ମିଳିଥିବାରୁ ଖୁସି ବ୍ୟକ୍ତ କରିବା ସହିତ ଏହାକୁ ଏକ ଗର୍ବର ମୁହୂର୍ତ୍ତ ବୋଲି ଅଭିହିତ କରିଛନ୍ତି। ଏଇଟା ଗୋଟେ ମାନେ ଭଲ ଖୁସିର କଥା କି ଆମ କେନ୍ଦୁଝରରେ ଯେଉଁ ରଥ ଅଛି ଏଇଟା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମେନ୍ସନ୍ ପାଇଛି କି ଏଇଟା ୱାର୍ଲଡ ଟଲେଷ୍ଟ ୱୁଡେନ୍ କ୍ୟାରିଅର୍, ମାନେ କାଠ ରଥ ହିସାବରେ ତାକୁ ଗିନିଜ୍ ବୁକ୍ରେ ମାନ୍ୟତା ପ୍ରାପ୍ତ। ଅକ୍ଷୟ ତୃତୀୟାଠୁ ଚାଲିଛି ରଥ ନିର୍ମାଣ କାମ। କାମରେ ନିୟୋଜିତ ଅଛନ୍ତି ମହାରଣା ସେବକ ଓ ସହାୟକ। ସେପଟେ ମନ୍ଦିର ବାହାରେ ଚନ୍ଦନ ଯାତ୍ରା ପରମ୍ପରା ଦେଖିବାକୁ ମିଳୁଛି। 500 ବର୍ଷର ପୁରୁଣା ଏହି ମନ୍ଦିର ଓ ଏହାର ଚାରିପାଖରେ ଆଧ୍ୟାତ୍ମିକମୟ ହୋଇ ଉଠିଥିବା ବଡ଼ଦାଣ୍ଡକୁ ନୂଆ ରୂପ ଦେବା ପାଇଁ ଆରମ୍ଭ ହୋଇଛି ଅବଗଣନା। ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ଓ ପ୍ରଶସ୍ତିକରଣ ପରିକଳ୍ପନାକୁ ଜିଲ୍ଲା ପ୍ରଶାସନ ଉପସ୍ଥାପିତ କରିବା ସହିତ ଆଗାମୀ ରଥଯାତ୍ରା ରୂପାନ୍ତରିତ ବଡ଼ଦାଣ୍ଡରେ ଆୟୋଜନ କରାଯିବାର ସୂଚନା ଦିଆଯାଇଛି। ବିଶ୍ୱର ସବୁଠୁ ବଡ଼ ରଥର ମାନ୍ୟତା କେନ୍ଦୁଝର ରଥକୁ ମିଳିବା ଆମ ପାଇଁ ଗୌରବର କଥା ବୋଲି କହିଛନ୍ତି କେନ୍ଦୁଝର ରାଜା। ସେ କହିଛନ୍ତି ଆମର ପରମ୍ପରାକୁ ଅକ୍ଷୁର୍ଣ୍ଣ ରଖି ଉତ୍ତରାଧିକାରୀମାନଙ୍କ ହାତରେ ସମର୍ପି ଦେବା ଆମର ଦାୟିତ୍ୱ ହେବା ଉଚିତ। ଭଞ୍ଜରାଜାଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର ଜିଲ୍ଲାବାସୀଙ୍କ ଧର୍ମପରାୟଣତାକୁ ଏକ ସ୍ୱୀକୃତି ବୋଲି ସୂଚିତ କରିବା ସହିତ କୃତଜ୍ଞତା ଜଣାଇଥିଲେ ରାଜ ପଣ୍ଡିତ ତଥା ବଳଦେବଜୀଙ୍କ ବଡ଼ ପଣ୍ଡା। ମୁଁ କେଉଁଝର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି, କାହିଁକିନା ଯେଉଁ ସେ ଭିଜନ ରଖିଛନ୍ତି ଆମର କେନ୍ଦୁଝର ବଡ଼ଦାଣ୍ଡ ପାଇଁ, ଆମ ବଳଦେବଜୀ ମହାପ୍ରଭୁଙ୍କ ମନ୍ଦିର ପାଇଁ, ସେଇଟା ବହୁତ ସରାହନୀୟ। ଡେଭଲପମେଣ୍ଟ କାମ ବହୁତ ଭଲ ଭାବରେ ହେଉଛି, ଆଉ ଯେଉଁ ସ୍ପିଡ଼ରେ ଯେଉଁ ବେଗରେ କାମ ହେଉଛି ସେଇଟା ବହୁତ ଭଲ। ଆଜି କେଉଁଝରର ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର କେଉଁଝରର କିଛି ଉନ୍ନତିକରଣ ପାଇଁ ମନବୃତ୍ତି ଥାଇକି ଯେଉଁ କିଛି ଲୋକ ଆମର ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏଇ ଯେଉଁ ବଡ଼ଦାଣ୍ଡର ବର୍ତ୍ତମାନ ପ୍ରଶସ୍ତିକରଣ ସହିତ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବସ୍ଥା ହେଉଛି, ମୁଁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ନୂଆ ରୂପରେ ସଜେଇ ହେଉଛି ବଡ଼ଦାଣ୍ଡ, ଏପଟେ ରଥ ପାଇଛି ବିଶ୍ୱ ମାନ୍ୟତା। ସୁସଜ୍ଜିତ ପଥରେ ସୁଦୀର୍ଘ ରଥକୁ ଏବେ ଭକ୍ତଙ୍କ ଅପେକ୍ଷା। କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ସତ୍ୟବାନ ପାତ୍ରଙ୍କ ସହିତ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।